ବିଶ୍ୱ ସାହିତ୍ୟରେ ଶ୍ରୀମଦ୍ ଭଗବତ ଗୀତାର ସ୍ଥାନ ଅଦ୍ୱିତୀୟ। ଏହା ସାକ୍ଷାତ ଭଗବାନଙ୍କ ଶ୍ରୀ ମୁଖ ନିଃସୃତ ପରମ ରହସ୍ୟମୟୀ ଦିବ୍ୟବାଣୀ। ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି ପ୍ରତ୍ୟେକ ମନୁଷ୍ୟଙ୍କ କଲ୍ୟାଣ ନିମନ୍ତେ ଏହି ଗୀତାରେ ଉପଦେଶ ପ୍ରଦାନ କରିଅଛନ୍ତି। ଭଗବାନ ଅନନ୍ତ, ତାଙ୍କର ମହିମା ଅନନ୍ତ, ତାଙ୍କର ଲୀଳା ଅନନ୍ତ, ତାଙ୍କର ସବୁକିଛି ଅନନ୍ତ। ଗୀତାର ଭାବ ମଧ୍ୟ ଅନନ୍ତ। କୂଅର ପାଣି ସଦୃଶ ଗୀତାର ଭାବ। ଅର୍ଥାତ୍ ଗୋଟେ କୂଅରେ ପାଣି ଅଛି, 50 ବର୍ଷ ପର୍ଯ୍ୟନ୍ତ ସେଇ କୂଅରୁ ଆମେ ଯଦି ପାଣି ନେବା, ତାହେଲେ କୂଅର ପାଣି ସରିବ ନାହିଁ। ତଦବତ୍ ଗୀତା। ଗୀତାକୁ ଆମେ ଯେତେ ଅଧ୍ୟୟନ କରିବା, ଯେତେ ଚିନ୍ତନ କରିବା, ଯେତେ ମନନ କରିବା, ଯେତେ ଭାବାର୍ଥ ବାହାର କରିବା, ଗୀତାର ନୂଆ ନୂଆ ଭାବାର୍ଥ ନିଶ୍ଚିତ ଭାବରେ ବାହାରିବ। ଗୀତା ଏପରି ଏକ ଅସାଧାରଣ ଗ୍ରନ୍ଥ, ଯାହାର ଅନ୍ତ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି, ପାଉନାହାନ୍ତି ଏବଂ ପାଇପାରିବେ ନାହିଁ ଏବଂ ପାଇବା ମଧ୍ୟ ସମ୍ଭବ ନୁହେଁ। ଗଭୀର ଅଧ୍ୟୟନ ଓ ମନନ କଲେ ଏଥିରୁ ନିତ୍ୟ ନବୀନ ଭାବ, ଅର୍ଥାତ୍ ନୂଆ ନୂଆ ଭାବମାନ ପରିସ୍ଫୁଟ ହୁଏ। ଗୀତାର ମହିମା ଅଗାଧ, ଅସୀମ। ଏହି ଗ୍ରନ୍ଥ ପ୍ରସ୍ଥାନ ତ୍ରୟ ମଧ୍ୟରେ ଅନ୍ତର୍ଭୁକ୍ତ। ମନୁଷ୍ୟର ଉଦ୍ଧାର ପାଇଁ ତିନିଟି ରାଜପଥ ବା ପ୍ରସ୍ଥାନ ତ୍ରୟ କରାଯାଇଛି। ସେହି ପ୍ରସ୍ଥାନ ତ୍ରୟ ଗୁଡ଼ିକ ହେଲେ ବୈଦିକ ପ୍ରସ୍ଥାନ, ପ୍ରଥମେ ବୈଦିକ ପ୍ରସ୍ଥାନ, ଅର୍ଥାତ୍ ଏହାକୁ ଉପନିଷଦ କୁହାଯାଏ। ଦ୍ୱିତୀୟରେ ଦାର୍ଶନିକ ପ୍ରସ୍ଥାନ, ଏହାକୁ ବ୍ରହ୍ମସୂତ୍ର କୁହାଯାଏ। ତୃତୀୟରେ ସ୍ମାର୍ତ ପ୍ରସ୍ଥାନ, ଏହାକୁ ଭଗବତ ଗୀତା କୁହାଯାଏ।